ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ କିଛି ବଡ଼ ଖବର ବାଦ ପଡ଼ିବେ 50,723 ଅଯୋଗ୍ୟ। ଏକଥା ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟକୁ 9 ଲକ୍ଷ ଘର ମଞ୍ଜୁରୀ ହୋଇଥିଲା ଆଉ ଏହା ଲିଷ୍ଟ ପ୍ରତି ପଞ୍ଚାୟତରେ ବାହାରିଥିଲା। ଏହା ଛଡ଼ା ବହୁତ ଲୋକ ମଧ୍ୟ ଏଥିରେ ଅଭିଯୋଗ ମଧ୍ୟ କରିଥିଲେ, ହେଲେ ଏହି ଅଭିଯୋଗକୁ ନେଇ ଓଡ଼ିଶାରେ ବାଦ ପଡ଼ିବେ 50,723 ଅଯୋଗ୍ୟ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ ଜାଣି ରଖନ୍ତୁ, ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ରେ ଚେକ୍ କରିପାରିବେ। ତେବେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀକୁ ନେଇ ରାଜନୈତିକ ହଟ୍ଟଗୋଳ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ତାହା ପରଖିବା ପାଇଁ ସରକାରଙ୍କ ପକ୍ଷରୁ ଅନଲାଇନ୍ ଓ ଦୂରଭାଷ ବାକ୍ସ ଜରିଆରେ ଅଭିଯୋଗ ସଂଗ୍ରହ କରାଯାଇଥିଲା। ତେବେ ପଞ୍ଚାୟତ ରାଜ ବିଭାଗରୁ ମିଳିଥିବା ଲକ୍ଷାଧିକ ଅଭିଯୋଗ ମଧ୍ୟରୁ ପ୍ରାୟ 50% ଅଯୋଗ୍ୟ ହିତାଧିକାରୀ ରହିଥିବା ନିକଟରେ ଯାଞ୍ଚରୁ ଜଣାପଡ଼ିଛି। ତେବେ ପୂର୍ବରୁ ଅଯୋଗ୍ୟଙ୍କୁ ନେଇ ବିରୋଧୀ ଯେଉଁ ଅଭିଯୋଗ କରିଥିଲେ ତାହା ଏବେ ସ୍ପଷ୍ଟ ହୋଇଛି। ତେବେ ସରକାରଙ୍କ ତଥ୍ୟ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ ସେ ନେଇ ସରକାରଙ୍କ ଜାଣିବା ପାଇଁ 2022ରେ ପଞ୍ଚାୟତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାକୁ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପଞ୍ଚାୟତ ରାଜ୍ୟ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ